ମା' ହେଉଛି ଆଲୋକ ଛୁଆର ସ୍ୱପ୍ନର ଆଧାର, ଦୁଃଖରେ ଆଶ୍ରୟ, ସୁଖରେ ପ୍ରଥମ ହସ। ତା'ର ସ୍ନେହ ଅସୀମ, ଜୀବନରେ ପଥ ପ୍ରଦର୍ଶକ। ଛୁଆର ହୃଦୟ ମା', ମା'ର ହୃଦୟ ଛୁଆ। ଏହି ସମ୍ବନ୍ଧ ଅବିଚ୍ଛିନ୍ନ, ପ୍ରେମର ସର୍ବୋଚ୍ଚ ରୂପ। ହ୍ୟାଲୋ ନମସ୍କାର, ଖଇରା ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଛୋଟ ମିନି ବ୍ଲଗ୍ ନେଇ ପୁଣି ଥରେ ଆସି ପହଞ୍ଚି ଯାଇଛି, ମୋ ପୂଜା। ତ ଆସନ୍ତୁ ଗୋଟେ ଆଜି ଛୋଟ ଷ୍ଟୋରିଟେ ଶୁଣିବା। ଗୋଟେ ମା' ସବୁଦିନ ତା ପିଲାଟାକୁ ଉଚିତ ଶିକ୍ଷା, ଭଲ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥାଏ। ତ ସେଥିପାଇଁ ସେ ସବୁବେଳେ କହୁଥାଏ ଯେ ବାପାରେ ସତ୍ୟ କହିବା, ବଡ଼ଙ୍କୁ ସମ୍ମାନ କରିବା, ଛୋଟମାନଙ୍କୁ ସ୍ନେହ ଦେବା, ପାଠ ପଢ଼ିବାରେ ପରିଶ୍ରମ କରିବା, ଏସବୁ କଲେ ତ ଜୀବନରେ ବହୁତ ଉନ୍ନତି ହେବ। କିନ୍ତୁ ଆଜିକା ପିଲାମାନେ ସବୁବେଳେ ଖେଳକୁଦ, ମୋବାଇଲ, ଗେମ୍ ଏଇସବୁରେ ବେଶୀ ସମୟ ଅତିବାହିତ କରିବାକୁ ପସନ୍ଦ କରୁଥାନ୍ତି। କିନ୍ତୁ ମା' ସବୁବେଳେ ଶାନ୍ତ ମନୋଭାବରେ ଧୀର ସ୍ଥିର ଟିକେ ବୁଝାଇଥାଏ, ବାପାରେ ଧନରେ, ମା'ରେ ଜ୍ଞାନ ଓ ସଂସ୍କାର ମଣିଷକୁ ସତରେ ବହୁତ ମହାନ କରିଥାଏ। ଏମିତି କିଛି ଦିନ ଗଲା ପରେ ସେ ପିଲାଟି ତା'ର ଦିନେ ପଡ଼ୋଶୀ ବୃଦ୍ଧା ଜଣେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ତ ସେତେବେଳେ ସେ ଯାଇ ପିଲାଟି ତାଙ୍କୁ ସାହାଯ୍ୟ କରିଥିଲା ଏବଂ ସେଇ ସାହାଯ୍ୟ କରିବା ସମୟରେ ସେ ବୃଦ୍ଧା ଜଣକ ସେ ପିଲାଟିକୁ ଆଶୀର୍ବାଦ କରିଥିଲେ। ଆଉ ସେତେବେଳେ ସେ ପିଲାଟି ତା ମା'ର କଥାଟି ମନେ ପଡ଼ିଯାଇଥିଲା। ଆଉ ସେ ବୁଝିପାରିଥିଲା ଯେ ସତରେ ମା'ଙ୍କର ସଂସ୍କାରୀ ଶିକ୍ଷା ହିଁ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ବୋଲି। ଆଜିକାଲିକା ଜେନେରେସନରେ ବାପା ମା'ଙ୍କୁ ବସ୍ତୁ ବୋଲି ଭାବିକି ବୃଦ୍ଧାଶ୍ରମରେ ନେଇକି ପିଲାମାନେ ଛାଡ଼ି ଦେଇ ଆସୁଛନ୍ତି। ଦୟାକରି ସେମିତି କରନ୍ତୁନି। ରହିଲି, ଜୟ ଜଗନ୍ନାଥ। ତ କେମିତି ଲାଗିଲା ସାଙ୍ଗମାନେ? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।